नमस्कार प्रिय दर्शक बंधु प्राणसार यूट्यूब चैनल हेल्थ एजुकेशन रे आपण मानक स्वागत करे। प्रिय दर्शक बंधु आज वीडियो टाइटल है भल निदरे शोइबा द्वारा शरीर कौन उपकार होता है। प्रिय दर्शक बंधु भल निदरे शोइबा पई किए बा न चाहे। भल निदरे शोइबा द्वारा शरीर अनेक उपकार होता है। तेबे छोटरू आरंभ करी बड़ पर्यंत ए वीडियो को निश्चय देखंतु। ए वीडियो रे दिया जाइथिबा सूचना अनुसार कार्य करंतु। भल निदरे शोइबा द्वारा शरीर कौन उपकार होता है आसंतु सुनिबा स्वास्थ्य विशेषज्ञ ठारू। आज आम स्लीप विषय शोइबा विषय आलोचना करबा कि शोइबा कौन स्लीप साइकिल कौन से विषय आउ तार बेनिफिट्स सब कौन अछि तो आम से विषय आलोचना करबा। तो शोइबा जति करबा साधारणतः शोइबा माने कौन शोइबा माने हला कि हमर गोटे हमर शरीर को आ हमर मस्तिष्क को जो रेस्ट देबा टाइम टा इनके हमें रेस्ट दे परिबा रिलेटिवली हम इनएक्टिव रहिबा हमर परिवेश रे कोन होउची से विषय हमें कोन से टास्क टू टिके अलगा ही कि हमें जेतो हमें शोइबा रेस्टिंग टाइम हमरो बॉडी रो तासे ता माइंड रो रेस्टिंग टाइम ता जो रेस्ट नेबा पे जा को सेटा को हम स्लीप करबा जेमति कि पार्शियली हमें वर्ल्ड से तो डिटैच है के होचे टिके अलगा है के रहिबा एंड कोन होचे एनवायरनमेंट जानि परिबा न तो रेस्ट दो बॉडी को हमें रेस्ट देबा टाइम ता को बॉडी और माइंड को रेस्ट देबा टाइम ता को हमें स्लीप कर परिबा। तो स्लीप तो एठी आलोचना करबा कि स्लीप विषय टिके अधिक जानिबा कि स्लीप कोन तो स्लीप एठी देखा छै स्लीप साइकिल। तो स्लीप साइकिल साधारणतः चारिटा स्टेज रहिछि चारिटा स्टेज जेते स्टेज 1 स्टेज 2 स्टेज 1 रे अछि लाइट नॉन आरएमएफ स्लीप स्टेज 2 रे रहिछि डीप नॉन आरईएम स्लीप स्टेज 3 रे अछि डीपेस्ट नॉन REM sleep और स्टेज 4 रैपिड आई मूवमेंट स्लीप। तो ए चारिटा गोटे साइकिल रे ए चारिटा स्टेज रहिछि। तो टिके एलाबोरेट करि जानबा कोन जेमति कि स्टेज 1 रे जते मन नितो जस्ट नितो लागु थाए हमें सोया को जो तो नितो लागि थाए तो सेटा को कहबो स्टेज 1 नॉन रैपिड आई मूवमेंट स्टेज जो थे कि आपन को जस्ट स्टार्ट होता है सोइबा पे इच्छा माने आपन निद लागु थाए किंतु आपन को धीरे धीरे देखिबे आपन बॉडी हल्का लागिवो बॉडी फ्लोट कला उडे लागिवो माइंड भी टिके रिलैक्स हबो किंतु ए स्टेज रे कोन कि आपन को आसले उठे देले भी आपन को जल्दी उठी पड़िबे आपन टिके साउंड भी आस्तबो जस्ट निद रो फर्स्ट स्टेज टा तापरे धीरे धीरे आप स्टेज 2 रे कोन हो कि नॉन रैपिड आई मूवमेंट स्टेज 2 रे कोन हो कि से आपन का हार्ट रेट टिके स्लो डाउन हो बॉडी टेम्परेचर कमिया को जीवो जो आई मूवमेंट होता है आखि टिके जो हलु था सोइला फर्स्ट जो सोइला टाइम रे देखुतबे जो आखि हलु थाए टिके आखि डोळाटा जो हलु थाए तो धीरे धीरे स्टेज 2 को सेटा आखि डोळाटा हलिबा बंद हबो आपनकर ब्रेन भी धीरे धीरे रिलैक्स हबो आ मैक्सिमम हमर स्लीप साइकिल 50% टाइम हमर जोटा कि स्टेज 2 रे हमें बिताओ तब स्टेज 3 रे सेमती आसे कोन होय कि सेटा सबठू गहिर निद्रा रे हमें जाऊ से टाइम से फेज रे आउ ए टाइम टा बहुत ही इम्पोर्टेंट रही छी जोटा कि बॉडी रो रिपेयर हुए रीग्रोथ टिश्यू रीग्रोथ हुए। तो दिन जाक हम जो स्ट्रेस रो सामना करे हम देह कि हम माइंड विभिन्न प्रकार कथा को स्ट्रेस को सामना करे सेटा हे बही जेमति कि हम यूवी रेस होची पॉल्यूशन होची कि हमरो किछि भी हम माइंड रे किछिटा रहूची तो से फेस को रिलैक्स करिया पई बा रिपेयर करिया पई ए स्टेज 3 रो बहुत बड़ रोल अछि। एठी हमर इम्यून सिस्टम हमर जोटा इम्यून सिस्टम रही छी हम रोग प्रतिरोधक शक्ति जोटा रही सेटा को भी रिपेयर हुए सेटा और स्ट्रांग हुए
ଆଉ ଏଇ ଫେଜରେ ଯଦି ଆପଣଙ୍କୁ ଯଦି ଉଠେଇ ବି ଦେଲେ ଆପଣ ଏ ଷ୍ଟେଜରେ ଉଠିବା ସହଜ ନୁହଁ। ଯଦି କିଏ ଉଠେଇ ବି ଦେଲେ ଆପଣଙ୍କୁ ଟିକେ ଠିକ ଲାଗିବନି, ମାନେ ଆପଣଙ୍କୁ ବଡି ଇନବାଲାନ୍ସ ଲାଗିବ, ଟିକେ ମାନେ ମେ ବି ଧଇଁ ସଇଁ ଲାଗିପାରେ। ସାଧାରଣତଃ ସେଥିପାଇଁ ହିଁ କୁହନ୍ତି କି ଯାହାକୁ ଆପଣ ଉଠେଇବେ ହଠାତ୍ ନ ଉଠେଇବା ପାଇଁ, ବଡ ଲୋକମାନେ ଯେମିତି କୁହନ୍ତି ହଠାତ୍ କାହାକୁ ଉଠେଇବା ଠିକ ନୁହଁ, କାରଣ ଠିକ ଲାଗେନି, ଆପଣ ବଡି ମାନେ ଗୋଟେ ଅଜବ ଲାଗିବ। ତାପରେ ଆସେ ଷ୍ଟେଜ 4। ତ ଷ୍ଟେଜ 4ରେ କଣ ହବ, ଏଇ ଟାଇମରେ ହିଁ ସାଧାରଣତଃ ଗୋଟେ ନିଦ ଗୋଟେ ସ୍ୱପ୍ନ ଅବସ୍ଥା ଆସେ, ଧୀରେ ଧୀରେ ସ୍ୱପ୍ନ ଦେଖିବେ, ଆଉ ବ୍ରେନ ଟିକେ ଟିକେ ଆକ୍ଟିଭ ବି ରହୁଥିବ, ଆଉ ଆଇ ମୁଭମେଣ୍ଟ ଧୀରେ ଧୀରେ ଆରମ୍ଭ ହେଇଯିବ। ଆଉ ମ୍ୟାକ୍ସିମମ୍ ଯୋଉ ସ୍ୱପ୍ନ ବି ଦେଖୁ ଏଇ ଷ୍ଟେଜ 4ରେ ହିଁ ଦେଖୁ, ଏଇଟା ଆମ ଯୋଉ ଷ୍ଟେଜ 4ରେ ହିଁ ଦେଖୁ। ଆଉ ବଡି ଟେମ୍ପରେଚର ନର୍ମାଲ ହେବାକୁ ଲାଗେ, ମେ ବି ଆପଣଙ୍କୁ ଗରମ ଲାଗିପାରେ କି ଥଣ୍ଡା, ଡିପେଣ୍ଡ ବଡି ଟାଇପ ଅନୁସାରେ ଆପଣଙ୍କୁ ମେ ବି ସେଇ ଟାଇମରେ ଟିକେ ଗରମ ଫିଲ୍ ହବ, ନହେଲେ ଥଣ୍ଡା ଫିଲ୍ ହବ। ଆଉ ଧୀରେ ଧୀରେ ଆପଣ ଉଠିଯିବେ, ଷ୍ଟେଜ ପରେ ଆପଣ ନିଦ ଉଠିଯିବେ। ତ ଏଇଟା ଗୋଟେ ସାଇକେଲ। ଆଉ ଆମକୁ ଗୋଟେ ସାଇକେଲ ମାନେ ମ୍ୟାକ୍ସିମମ୍ ଆଡଲ୍ଟ ଯୋଉଟା ରହୁଛି ଅଛନ୍ତି, ଗୋଟେ ରାତିରେ ହିଁ ତାଙ୍କର ମ୍ୟାକ୍ସିମମ୍ 4 to 6 ସ୍ଲିପ୍ ସାଇକେଲ ସାମ୍ନା କରନ୍ତି। ଆମକୁ ଲାଗେ କି ନାଇଁ ଆମେ ପୁରା ରାତି ଯାକ ଶୋଉଛେ, ବଟ୍ ନାଇଁ, ଗୋଟେ ସାଇକେଲ ସେଟା ଚାଲିଥାଏ। ଆଉ 3 ରୁ 6ଟା ସାଇକେଲ ଏମିତି ହିଁ ସେଟା ହୁଏ। ମାନେ ମ୍ୟାକ୍ସିମମ୍ ଯଦି ଗୋଟେ ହେଲ୍ଦି ସ୍ଲିପ୍ ଯୋଉଟା ରହୁଛି 6ରୁ 8 ଘଣ୍ଟା ଯୋଉ ହେଲ୍ଦି ସ୍ଲିପ୍ ରହୁଛି ଆମର ଯୋଉ ଡ୍ୟୁରେସନ, ସେତିକି ଭିତରେ ହିଁ ଆମର ଗୋଟେ 4ଟାରୁ 6ଟା ସ୍ଲିପ୍ ସାଇକେଲ ହୁଏ। ତ ଗୋଟେ ସ୍ଲିପ୍ ସାଇକେଲ ନର୍ମାଲି 90 to 120 ମିନିଟ୍ ପର୍ଯ୍ୟନ୍ତ ହେଇପାରିବ। ମାନେ ଗୋଟେ ସାଇକେଲ କମ୍ପ୍ଲିଟ ହବ, ଦେନ୍ ମାନେ ସେଇ ସାଇକେଲଟା ରିପିଟେଡଲି ଚାଲିବ। ତ ନିହାତି 3ରୁ 4ଟା ମାନେ 4ଟାରୁ 6ଟା ସ୍ଲିପ୍ ସାଇକେଲ ହବ ଗୋଟେ ନିଦ ଭିତରେ। ତା ସହିତ ତା ଡ୍ୟୁରେସନ 90ରୁ 120 ମିନିଟ୍ ହେଇପାରେ। ତ ଏଇ ଜାଣିବା ଶୋଇବାଟା କଣ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଜ ଅନୁସାରେ ବି ଆମର ଶୋଇବା ଟାଇମ ଡିପେଣ୍ଡ କରେ। ଯେମିତିକି 0ରୁ 4 ମନ୍ଥ ଛୋଟ ଛୁଆ ଯୋଉମାନେ ଅଛନ୍ତି ସେମାନେ ବେଶୀ ସମୟ ଶୁଅନ୍ତି, ଯେମିତିକି 14ରୁ 17 ଘଣ୍ଟା। ଆଉ ଯେତେ ବଡ ହେଇଯାଆନ୍ତି ତ ତାଙ୍କର ଶୋଇବାର ଡ୍ୟୁରେସନ ଧୀରେ ଧୀରେ କମି କମି ଯାଏ। ତାପରେ ଆମର ଯେତେବେଳେ 14ରୁ 18 ବର୍ଷ ପିଲାଙ୍କ ପାଇଁ 8ରୁ 10 ଘଣ୍ଟା ଗୋଟେ ଭଲ ନିଦର ଆବଶ୍ୟକତା ରହିଛି। ଆଉ ଏବଭ୍ 18 ଇୟର୍ସ ଯୋଉମାନେ ଅଛନ୍ତି, 18 ବର୍ଷ ଉର୍ଦ୍ଧ୍ୱ ଯୋଉମାନଙ୍କୁ, ନିହାତି 7ରୁ 9 ଘଣ୍ଟା ଭଲ ନିଦର ଆବଶ୍ୟକତା ଅଛି। ମୁଁ ଏଠି ଖାଲି ଶୋଇବା ମାନେ କଣ, ଗୋଟେ କ୍ୱାଲିଟି ସ୍ଲିପ୍ ବିଷୟରେ ସବୁବେଳେ ଆଲୋଚନା କରୁଛି, କି ଭଲ ନିଦ, ଖାଲି ବେଡରେ ଶୋଇ ରହିବା ନୁହେଁ, କି ଭଲ ନିଦ ହେବା ଦରକାର। ନର୍ମାଲ ଗୋଟେ ହେଲ୍ଦି ଲୋକଙ୍କୁ ହେଲ୍ଦି ରହିବା ପାଇଁ, ଆଉ ଗୋଟେ ହେଲ୍ଦି ଲୋକକୁ 7ରୁ 9 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଭଲ କ୍ୱାଲିଟି ସ୍ଲିପ୍ ଦରକାର ହୁଏ। ତ ଏଇଠି ଆଲୋଚନା କରିବା କି ଆମର ଶୋଇବା କଣ ପାଇଁ ଏତେ ଜରୁରୀ। ତ ଶୋଇବା ବହୁତ ଜରୁରୀ, ଯେମିତିକି ଆମେ ଏଇଠି ମ୍ୟାକ୍ସିମମ୍ ଆମେ ଯାହା ବି ଜଏନ୍ କରୁଛେ, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇକି ଜଏନ୍ କରୁଛେ। ତ ଏଇଠି ଯେମିତିକି ସାର୍ ସବୁବେଳେ କୁହନ୍ତି କି ନାଇଁ, ନ୍ୟୁଟ୍ରିସନ ଖାଲି ନୁହେଁ, କମ୍ୟୁନିଟି ଆଉ ତା ସହିତ ଡିସିପ୍ଲିନ। ତ ଡିସିପ୍ଲିନରେ ଆମର ସ୍ଲିପ୍ ବି, କ୍ୱାଲିଟି ସ୍ଲିପ୍ ହଉଛି ନା ନାହିଁ, ସେଇଟା ବି ବହୁତ ବଡ ରୋଲ ଅଛି, କାରଣ ତାର ବହୁତ ସାରା ହେଲ୍ଥ ବେନିଫିଟ ରହିଛି। ଯେମିତିକି ଏଇଟା ଆମର ମୁଡକୁ ଇମ୍ପ୍ରୁଭ କରେ। ଆପଣ ଯଦି ବଢିଆ ନିଦ ଶୋଇଥିବେ ରାତିରେ, ତ ନେକ୍ସଟ ଡେ ଦେଖିବେ ଆପଣଙ୍କୁ ବହୁତ ବଢିଆ ରିଲାକ୍ସ ଫିଲ୍ ହୁଏ। ଯଦି ନିଦ ଭଲ ହେଇନଥିବ, ଦିନ ଯାକ ଚିଡଚିଡାପଣ ଲାଗି ରହିବ। ତ ଆମ ମୁଡକୁ ଇମ୍ପ୍ରୁଭ କରିବା ପାଇଁ, ତା ସହିତ ଯାହାବି ଆମର ଯଦି ଏନଜାଇଟି ଡିପ୍ରେସନ ରହୁଛି, ସେଇ ସବୁକୁ କମ କରିବା, ସେଇଟାକୁ ରିଡ୍ୟୁସ କରିବା ପାଇଁ ବି, ସେଇ ରିସ୍କରେ ନ ହେବା ପାଇଁ ବି ଭଲ ନିଦର ବହୁତ ଆବଶ୍ୟକ, ଗୋଟେ ଗୁଡ୍ କ୍ୱାଲିଟି ସ୍ଲିପ୍ ଦରକାର ରହିଛି। ଆଉ ଆମ ଏନର୍ଜିକୁ ବି ରିଷ୍ଟୋର କରେ। ଏନର୍ଜି, ଭଲ ନିଦ ଯଦି ରାତିରେ ହେଇଥିବ, ତ ନିହାତି ନେକ୍ସଟ ଡେ ଏନର୍ଜେଟିକ ଫିଲ୍ ହୁଏ। ତା ସହିତ ଆମ ହାର୍ଟ ହେଲ୍ଥ ପାଇଁ ବି ବହୁତ ହି ଭଲ। ଆମ ଯଦି ବ୍ଲଡ ପ୍ରେସର ରହିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ବହୁତ ହେଲ୍ପ କରେ। ତା ସହିତ
कार्डियोभास्कुलर रिस्क ମଧ୍ୟ କମ୍ କରେ ଗୋଟେ ଭଲ ନିଦ। ତା ସହିତ ଆମ ବ୍ଲଡ୍ ସୁଗରକୁ ବି ରେଗୁଲେଟ୍ କରିବା ପାଇଁ ହେଲ୍ପ କରେ। ଇନ୍ସୁଲିନ୍ ଫଙ୍କସନ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ରହିଛି ଶୋଇବାର। ତା ସହିତ ଯଦି ଟାଇପ୍ 2 ଡାଇବେଟିସ୍ ରିସ୍କକୁ ବି ସେ କମ୍ କରେ। ଆଉ ମେଣ୍ଟାଲ ଫଙ୍କସନ୍ ପାଇଁ ଯେମିତିକି ଆଲୋଚନା କଲି ଗୋଟେ ବ୍ରେନ୍ ପ୍ଲାଷ୍ଟିସିଟି ଥିଓରି ମାନେ ଆମର ମେମୋରିକୁ ବଢାଏ, ଭଲ ମେମୋରି ପାୱାରକୁ ବଢାଏ। ତା ସହିତ ଆମର ଥିଙ୍କିଂ କ୍ୟାପାସିଟିକୁ ବି ଭାବିବା ଶକ୍ତିଟାକୁ ବି ଆମର ସେଟାକୁ ବଢାଏ। ଆମ ଡିସିସନ ମେକିଂ ସ୍କିଲ୍ ଯୋଉଟା ରହୁଛି କି ଆମର ପ୍ରୋବ୍ଲେମ ସଲଭିଂ ସ୍କିଲ୍କୁ ବି ଇମ୍ପ୍ରୁଭ କରେ। ଯେମିତିକି ଆମର ଯଦି ରାତିରେ ଭଲ ନିଦ ହୋଇନଥିବ ଦେଖିବା ଆମର ମେମୋରି ବି ବହୁତ ଆମର ଯାହା ଭାବିବା ଶକ୍ତି ଆମର ମେମୋରି ପାୱାର ବି ଧୀରେ ଧୀରେ କମେ। ତ ନିହାତି ଗୋଟେ ଭଲ ସ୍ଲିପ୍ ଆମେ ଯଦି ପାଇପାରିବା ତ ନିଶ୍ଚିତ ଆମର ବ୍ରେନ୍ ହେଲ୍ଥ ପାଇଁ ବି ବହୁତ ଦରକାର ରହିଛି। ଆଉ ତା ସହିତ ଆମର ଇମ୍ୟୁନ୍ ସିଷ୍ଟମକୁ ବି ସେ ସବୁବେଳେ ଆକ୍ଟିଭ କରି ରଖେ। ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ବନାଏ, ଷ୍ଟ୍ରେସ୍ ରିଲିଫ୍ କରେ। ଯଦି ଆଥଲେଟିକ୍ ଥାନ୍ତି ଫିଜିକାଲ ଆକ୍ଟିଭିଟିକୁ ବି ଆମର ଯେଉଁ ରହିଛି ସେଇଟାକୁ ବି ମଧ୍ୟ ଇମ୍ପ୍ରୁଭ କରେ। ଆଉ ସବୁଠୁ ଜରୁରୀ ଆମର ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଜରୁରୀ। ଯଦି ଆମେ ସମସ୍ତ ଜିନିଷ ଫଲୋ କରୁଛେ, ବଢିଆ ଡାଏଟକୁ ଆମେ ଫଲୋ କରୁଛେ, ଏକ୍ସରସାଇଜ କରୁଛେ, କିନ୍ତୁ ଯଦି ସ୍ଲିପ୍ ତା ସହିତ ଯଦି ସେ ଭଲ କ୍ୱାଲିଟି ସ୍ଲିପ୍କୁ ବି ଇନକ୍ଲୁଡ କରିବା ତ ସେଟା ୱେଟ୍ ମ୍ୟାନେଜମେଣ୍ଟକୁ ବି ବହୁତ ହେଲ୍ପ କରେ। ତ ଏବେ ଜାଣିବା କ୍ୱାଲିଟି ସ୍ଲିପ୍ କେମିତି ପାଇପାରିବା। ସ୍ଲିପ୍ର ବେନିଫିଟ୍ ତ ଆମେ ଜାଣିପାରିଲେ, କିନ୍ତୁ କ୍ୱାଲିଟି ସ୍ଲିପ୍ କେମିତି ପାଇବା। ତାହେଲେ ହେଲା କି ଗୋଟେ କନସିଷ୍ଟେଣ୍ଟ ରୁଟିନ୍ ଫଲୋ କରନ୍ତୁ। ଯୋଉ ଟାଇମରେ ଶୋଉଛନ୍ତି ଶୋଇବା ଟାଇମ୍ ଆଉ ତା ସହିତ ଉଠିବା ଟାଇମ୍ଟାକୁ ଆପଣ ଗୋଟେ ରୁଟିନରେ ଫଲୋ କରନ୍ତୁ। ସେମ୍ ଟାଇମରେ ଶୁଅନ୍ତୁ ଆଉ ଚେଷ୍ଟା କରନ୍ତୁ ସେମ୍ ଟାଇମରେ ଉଠିବା ପାଇଁ। ଆଉ ଗୋଟେ ରେଗୁଲାର ସ୍ଲିପ୍ ସେଡ୍ୟୁଲକୁ ସବୁବେଳେ ରଖନ୍ତୁ, କାରଣ ବଡି ବହୁତ ଭଲ ପାଏ ଗୋଟେ ରୁଟିନକୁ ଫଲୋ କରିବା ମଧ୍ୟ ବହୁତ ଭଲ ପାଏ। ତ ଗୋଟେ ସ୍ଲିପ୍ର ବି ଗୋଟେ ରୁଟିନ୍ ଆମେ ଯେମିତିକି ଆମେ ଖାଇବା ପିଇବାର ବହୁତ ଟାଇମ୍ ଟୁ ଟାଇମ୍ ଖାଇବା ପିଇବାର ଯତ୍ନ ନେଉଛୁ, ତ ଶୋଇବା ଟାଇମ୍କୁ ଉପରେ ବି ବହୁତ ଧ୍ୟାନ ଦେବା କି ଟାଇମରେ ଶୋଇବା ଆଉ ଟାଇମରେ ଉଠିବା। ଆଉ ଆମର ଯୋଉ ବେଡରୁମ୍ ବି ରହିଛି ଆମ ସେଇ ଅନୁସାରେ ସେଇଟାକୁ ରଖିବା କି ଆମ ବେଡ୍ ଯୋଉଟା ରହିଛି ସେଟା ଶୋଇବା କାମରେ ହିଁ ଲଗେଇବା, ନା କି ଅନ୍ୟ କିଛି ଅଫିସ କାମ କଲେ କି ପାଠ ପଢିଲେ କି ଅନ୍ୟ କିଛିଟା ଆମେ ବେଡ୍ରେ ବସି ପଡୁଛେ ସେଇଟା କରିବାନି। ତ ବେଡ୍ଟାକୁ ପର୍ଟିକୁଲାରଲି ରଖିବା ସେଠି ଶୋଇବା ପାଇଁ। ତାପରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବେ କ୍ୟାଫିନ୍ ଅତି ମାତ୍ରାରେ କ୍ୟାଫିନ୍ ବା ଚାହା କଫିରୁ ଦୂରରେ ରହିବା। ପର୍ଟିକୁଲାରଲି ସନ୍ଧ୍ୟା ସମୟ ପରେ ଆମର 6ଟା ପରେ ଯୋଉଟା ରହିଛି କି ଆମର କ୍ୟାଫିନ୍ ଆଉ ଆଲକୋହଲରୁ ବି ଦୂର ରହିବା। ଦିନ ଟାଇମରେ ନିଶ୍ଚିତ ଆପଣ ସକାଳେ ନିହାତି ଅଧଘଣ୍ଟା ମିନିମମ୍ ହାଫ୍ ଆନ୍ ଆୱାର ଏକ୍ସରସାଇଜ ତ ନିହାତି କରିବେ ସକାଳେ। ଆଉ କାରଣ ରେଗୁଲାର ଫିଜିକାଲ ଆକ୍ଟିଭିଟି ଗୋଟେ ଭଲ ନିଦକୁ ମଧ୍ୟ ବହୁତ ହେଲ୍ପ କରେ ଭଲ ନିଦ ପାଇବା ପାଇଁ। ତା ସହିତ ସ୍ଲିପ୍ ହାଇଜିନ୍ ଯେମିତି କହିଲି କି ଆପଣ ଦିନ ବେଳେ ବହୁତ ଟାଇମ୍ ଶୋଇବା, ନିହାତି ଗୋଟେ ପାୱାର ନ୍ୟାପ୍ ନେଇପାରିବେ 15 to ହାଫ୍ ଆନ୍ ଆୱାର ଗୋଟେ ନ୍ୟାପ୍ ଆପଣ ନେଇପାରିବେ, ଶୋଇପାରିବେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଶୋଇବା ନାହିଁ ଦିନ ବେଳକୁ। ପର୍ଟିକୁଲାର ଦିନ ବେଳେ ଲମ୍ବା ସମୟ ଶୋଇବା ନାହିଁ। ଆଉ ଯାହାବି ଯଦି ଦିନ ବେଳେ ଶୋଇବା ଅଭ୍ୟାସ ବି ଅଛି ତ ଚେଷ୍ଟା କରିବା 3ଟା ପୂର୍ବରୁ ହିଁ ଶୋଇବା, ମାନେ 12ଟାରୁ 1-2ଟା ଭିତରେ ଯଦି ଶୋଇବାକୁ ହୁଏ ଟାଇମ୍ ତ ସେତେବେଳେ ହିଁ ଶୋଇବା, ତାପରେ ଶୋଇବାନି। କାରଣ ତାପରେ ଶୋଇଲେ ଆମର ରାତି ନିଦ ନିଶ୍ଚିତ ଭାବରେ ଡିଷ୍ଟର୍ବ ହବ। ତା ସହିତ ଟିକେ ଦିନର ଆଲୁଅ ଆମକୁ ବହୁତ ରାତିରେ ଯଦି ଶୋଇବାର ଅଛି ତ ନିଜକୁ ନିହାତି ସକାଳ ଯୋଉ ସୂର୍ଯ୍ୟ କିରଣ ରହୁଛି ସେଇଠି ନିଜକୁ ନିଶ୍ଚିତ ଭାବେ ଏକ୍ସପୋଜ କରନ୍ତୁ। ତା ସହିତ ଯେମିତି କି ବେଡ୍ ଟାଇମ୍ ଆଉ ଶୋଇବା ଟାଇମ୍ ଆଉ ଉଠିବା ଟାଇମ୍ ଗୋଟେ ଟାଇମ୍ ସବୁବେଳେ ରଖନ୍ତୁ। ଯଦି ସକାଳେ ଉଠିବାର ଅଛି, ଆମକୁ 4ଟା ବେଳେ ଯଦି ଉଠିବାର ଅଛି କି 4:30ରେ ଉଠିବାର ଅଛି ତ ନିହାତି ରାତି 10ଟା ବେଳକୁ ଶୋଇବାର ପ୍ଲାନ୍ କରନ୍ତୁ। ଆଉ ତା ସହିତ ଯେମିତିକି ଗ୍ୟାଜେଟ୍ସ ରହିଛି, ଆମର ଇଲେକ୍ଟ୍ରୋନିକ ଡିଭାଇସ୍ ମୋବାଇଲ ରହିଲା, ଟିଭି ରହିଲା, ଆମର କମ୍ପ୍ୟୁଟର ସ୍କ୍ରିନ୍, ତ ନିହାତି ଶୋଇବାର ଘଣ୍ଟେ ପୂର୍ବରୁ ସେଇ କାମ ସବୁ ସାରି ଦିଅନ୍ତୁ। ତା ସହିତ ତା ବଦଳରେ ଆମେ ଗୋଟେ ଭଲ ବହି, ଛୋଟିଆ ବହିଟା ଭଲ ବହି ପଢିପାରିବା କି ଗୋଟେ ସଫ୍ଟ ମ୍ୟୁଜିକ୍ ଶୁଣିପାରିବା।
ଗାଧେଇ ପାରିବେ, ୱାର୍ମ ଟେମ୍ପରେଚର ଗୋଟେ ୱାର୍ମ ବର୍ଥ ନେଇପାରିବେ। କିନ୍ତୁ ହାଇଲି ଷ୍ଟିମୁଲେଟିଂ ଆକ୍ଟିଭିଟିଜ ଯେମିତିକି ସେଇଟା ସେଇ ଭିତରୁ ଯୋଉଟା ଆମକୁ ସବୁବେଳେ ଜାଗୃତ କରି ରଖିବ ସେଇଠୁ ଆମେ ଦୂରେ ରହିବା। ତା ସହିତ ଚେଷ୍ଟା କରିବା ବେଡରୁମରେ ଲାଇଟକୁ ଆମେ ଧ୍ୟାନ ରଖିବା କି ସବୁ ସ୍କ୍ରିନ୍ ଆଉ ଲାଇଟ୍ ଯେମିତିକି ବେଶୀ ନ ଆସୁ। ପର୍ଟିକୁଲାରଲି ଆମେ ଚେଷ୍ଟା କରିବା ଅନ୍ଧାରରେ ଶୋଇବା ପାଇଁ। ତା ସହିତ ଥାଏ କି ଆଲାର୍ମ କ୍ଲକ୍ ବାର ବାର ଯୋଉ ଗୋଟେ ବ୍ରାଇଟ୍ ଲାଇଟ୍ ରୁ ଦୂରରେ ରଖିବା। ବେଡରୁମରେ ସେମିତି ଲାଇଟ୍ ଆମେ ରଖିବାନି ଯୋଉଟା କି ସବୁବେଳେ ଦେଖାଯାଉଥିବ। ତ ସେଇଟା ବହୁତ ଧ୍ୟାନ ଦେବା। ତ ଏଇଟା ହେଲା ସ୍ଲିପ୍ ହାଇଜିନ୍ ଯୋଉଟା କି ଆମେ ଧ୍ୟାନ ରଖିପାରିବା ଭଲ ନିଦ ଆସିବା ପାଇଁ। ତା ସହିତ ଭିଟାମିନ୍ସ ଯୋଉଟା କି ଆମର ଖାଦ୍ୟରେ ଖାଇବାରେ କଣ ସବୁ ଇନକ୍ଲୁଡ କରିବା। ତ ନିହାତି ଆମେ ଓମେଗା 3 ଫ୍ୟାଟି ଏସିଡ୍ ରହିଲା, ଆମର ଭିଟାମିନ୍ସ B6, D, E, B12, ଭିଟାମିନ୍ ସି ରିଚ୍ ଫୁଡ୍ ଆମର ନିହାତି ଆମର ଥାଳିରେ ସେଇ ସବୁ ଜିନିଷ ଆମର ରହିବା କଥା ଡେଲି, ଯୋଉଟା କି ଆମର ସ୍ଲିପ୍ ଡ୍ୟୁରେସନ୍ ଯେମିତିକି ଭିଟାମିନ୍ B6 ରହିଲା ସେଇଟା କି ଆମର ସ୍ଲିପ୍ ଡ୍ୟୁରେସନ୍କୁ ଇନକ୍ରିଜ କରିବା ପାଇଁ ହେଲ୍ପ କରେ ଆଉ ମୁଡ୍କୁ ଠିକ୍ ରଖିବାକୁ ହେଲ୍ପ କରେ। ଭିଟାମିନ୍ ଡି ତ ଆମ ଯୋଉ ଟାଇମ୍ ନଉ ଶୋଇବା ପାଇଁ ଟାଇମ୍ ନଉ ସେଇଟାକୁ ରିଡ୍ୟୁସ୍ କରେ। ତ ଭିଟାମିନ୍ ଇ ଯୋଉଟା କି ଆମର ସ୍ଲିପ୍ ଡେରିଭେଟିଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଲ୍ଥ ରିସ୍କକୁ କମ୍ କରେ। ଆଉ ଭିଟାମିନ୍ B12 ଯୋଉଟା କି ରେଗୁଲେଟିଂ କରେ ଆମ କଣ ସ୍ଲିପ୍ ସାଇକେଲକୁ ରେଗୁଲେଟ୍ କରିବା ପାଇଁ ହେଲ୍ପ କରେ। ତା ସହିତ ଭିଟାମିନ୍ ସି ଯୋଉଟା ରହିଛି ସେଇଟା ଆମ ସ୍ଲିପ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରେ। ତା ସହିତ ଆମର ଦିନ ଟାଇମ୍ରେ ଯୋଉ ଶୋଇବା ନିଦ ଆପଣ ସବୁ ଲାଗେ ତ ସେଇଟାକୁ ମଧ୍ୟ ସେଇଟା କମ୍ କରିବା ପାଇଁ ହେଲ୍ପ କରେ। ତ ଯେମିତି ଜାଣିଲେ ଭିଟାମିନ୍ସ କ'ଣ ସବୁ ଦରକାର, ତ ନିହାତି ସେଇଟା କୋଉ ମାଧ୍ୟମରେ ଆମ ଶରୀରକୁ ଯିବା, କୋଉ ମାଧ୍ୟମରେ ସେଇଟା ଆମ ଶରୀରକୁ ଯିବ ତା ଉପରେ ଆମେ ଧ୍ୟାନ ଦେବା। ତ ଏଇ କିଛିଟା ଫୁଡ୍ ରହିଛି ସେଇଟା ଏଇ ସବୁ ଭିଟାମିନ୍ ରିଚ୍ ଫୁଡ୍ ରହିଛି ସେଇଟା ଆମେ ନିହାତି ଆମ ଡାଏଟରେ ଇନକ୍ଲୁଡ କରିପାରିବା। ତ ତା ସହିତ କ'ଣ ସବୁ ଆଭଏଡ୍ କରିବା ଯେମିତିକି ଆମେ ଡେଲି ଏ ବିଷୟରେ ଆଲୋଚନା କରୁ କି କ'ଣ ଖାଇବା ସେଇଟା ତ ଆମେ ଧ୍ୟାନ ରଖୁଛୁ, ନିହାତି କ'ଣ ଖାଇବାନି ସେଇ ବି ତା ଉପରେ ବି ଆମେ ଧ୍ୟାନ ଦେବା। ଯେମିତିକି ବହୁତ କ'ଣ ଫାଷ୍ଟ ଫୁଡ୍ ଯୋଉଟା ରହିଛି, ଯୋଉଟା ଡିପ୍ ଫ୍ରାଏଡ୍ ଜିନିଷ ରହିଛି, ବହୁତ ମାତ୍ରାରେ ସୁଗାର କଣ୍ଟେଣ୍ଟ ଫୁଡ୍, ଆଲକୋହଲ ଆଉ ସ୍ପାଇସି ଫୁଡ୍, ପର୍ଟିକୁଲାର ରାତିରେ ସ୍ପାଇସି ଫୁଡ୍ ଠାରୁ ଆମେ ଦୂର ରହିବା। ଯେତେ ପାରୁ ପର୍ଯ୍ୟନ୍ତ କମ୍ କରିବାକୁ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ କମ୍ ନେବା ସ୍ପାଇସି ଫୁଡ୍। ଆଉ ଯାହା ବି ଫାଷ୍ଟ ଫୁଡ୍ ରହୁଛି ଆମର ଡିପ୍ ଫ୍ରାଏଡ୍ ଜିନିଷ ରହୁଛି ସେଇଟା ତ ଜମା ନେବା ହିଁ ନାହିଁ। ଆଉ ଆଲକୋହଲ ଠାରୁ ଦୂରରେ ରହିବା। କ୍ୟାଫିନ୍କୁ ଲିମିଟେଡ୍ ଆମାଉଣ୍ଟରେ ନେଇପାରିବା, କାରଣ କ୍ୟାଫିନ୍ ରହିଛି ଯୋଉଟା କି ଆମକୁ ସବୁବେଳେ କ'ଣ ଜାଗୃତ କରି ରଖିଥାଏ, ଆମକୁ ଶୋଇବାକୁ ଦିଏନି ସବୁବେଳେ। ତ ନିହାତି କ୍ୟାଫିନ୍କୁ ବି ଲିମିଟ୍ କରିବା। ତ ଯେମିତିକି ଆମେ ସବୁ କିଛି ଆମର ପ୍ରାୟୋରିଟି ରହିଛି ଭଲ ଖାଇବା ଏକ୍ସରସାଇଜ କରିବା, ସେମିତି ହିଁ ଆମ ସ୍ଲିପ୍କୁ ବି ଆମେ ପ୍ରାୟୋରିଟାଇଜ କରିବାକୁ ପଡ଼ିବ। ଗୋଟେ ହେଲ୍ଦି ରହିବା ପାଇଁ ସ୍ଲିପ୍କୁ ବି ଆମେ ପ୍ରାୟୋରିଟାଇଜ କରିବ, ସେଇଟା ବି ବହୁତ ବଡ଼ ରୋଲ୍ ଅଛି। ଯଦି ସ୍ଲିପ୍କୁ ବି ଯଦି ଆମେ ଭଲ ନିଦ ନେଇପାରିବା ତ ବହୁତ ସାରା ରୋଗ ଯୋଉଟା ଅଛି ଆମର ଦେହରେ ଯୋଉ ରୋଗ ରହୁଛି ତାକୁ ମଧ୍ୟ ଅଣ୍ଡର କଣ୍ଟ୍ରୋଲ କରିପାରିବା।